ଆପଣ ଏନ୍ଏସ୍ଡିଏଲ୍ ଆପଣ ବି ତାର ଆଲୁମିନି କେମିତି ଭୂତ ପଶିଥିଲା ଆପଣଙ୍କୁ ମନରେ? ହାଇଦ୍ରାବାଦ ପହଞ୍ଚିଲା ପରେ ସେଠି ଆକ୍ଚୁଆଲି ଜୋର୍ରେ ହେଲା, ମାନେ ମୁଁ ସବୁ 6 ମାସରେ ନାଟକ କଲି, ମୋତେ ଦେଖିକି ମୋ ସାଙ୍ଗ ସବୁ ନୁଚନ୍ତି। 2007 ପରେ 2009ରେ ମୁଖ୍ୟମନ୍ତ୍ରୀ କଲି, ବାଡ଼ିଆ ଖାଇଲି। ବର୍ତ୍ତମାନ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆପଣ ଦେଖୁଛନ୍ତି, ଆମେ ଯାହାକୁ ହଲିଉଡ୍ ବୋଲିକିରି କହୁଛୁ, କ'ଣ ତାକୁ ନେଇକରି ଆପଣଙ୍କର ସାମଗ୍ରିକ ଧାରଣାଟି କ'ଣ? ଗୋଟେ ମାର୍କେଟରେ ଆପଣ ଟମାଟୋ କିଣିବା ପାଇଁ ଯିବେ, ବାଇଗଣ କିଣିବା ପାଇଁ, କଇଁଥା ବାଇଗଣ ବି ମିଳିବ, ଭଲ ବାଇଗଣ ବି ମିଳିବ ମାର୍କେଟରେ। ଅର୍ଥ ନୁହେଁ ଯେ ଖାଲି କଇଁଥା ବାଇଗଣ ସେଠି ବିକ୍ରି ହୁଏ ଆଉ ଠକେଇ ଦିଆଯାଏ। କେଉଁ କେବେ ଆସିଛନ୍ତି ସିନେମା ହଲ୍ ଦେଖିବା ପାଇଁ? ଲୋକଙ୍କର ଭାଗିଦାରୀ ନାହିଁ ଆଜ୍ଞା, ଏପଟରେ କହିବେ ସେପଟରେ କହିବେ, ତେଣୁ ସମସ୍ତଙ୍କୁ ଆମକୁ ମିଳିମିଶି ଚାଲିବ, କଳାଟା ଆଇସୋଲେସନ୍ରେ ହେଇପାରେନି। ସର୍ବଭାରତୀୟ ସ୍ତରରୁ ପ୍ରତିବର୍ଷ 29 ଜଣ ଆଜ୍ଞା ଆଜ୍ଞା ନିଆଯାଏ, ମାତ୍ର ଆପଣଙ୍କୁ କମ୍ପିଟ୍ କରିବା ଆଜ୍ଞା ବହୁତ ଡିଫିକଲ୍ଟ। ମାନେ ଏଇ ଯେଉଁ ମିଛରେ କହିବା ଯେ ଓଡ଼ିଆ ବୋଲି ନଉନାହାନ୍ତି, ସେଇଟା ସତ କଥା ନୁହେଁ।